ଆମର ଗୋଟେ ଜଙ୍ଗଲ ଜିନିଷ ଆଉ ଆକୁ ଆମେ ପ୍ରଥମେ ହସି ନେଇଯାଇଥିଲେ କାଟିକି କାଟିକି ନେଇଯାଇଥିଲେ ତାପରେ ଆକୁ ସିଝାଇ ଦେଇଥିଲେ ଲୁଣ ପକାଇକି ତାପରେ ଆମେ କ'ଣ କରୁଛେ ଚାଉଳ ଚୁନା ବା ପିଠଉ ଦେଇକି ଆମେ ଭାଜିଛେ ଆଉ ଯଦି ଭଲ ଲାଗିଲା ଆମର ଅସାଳ ଜଙ୍ଗଲ ଜିନିଷ ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଭଲ ପାଇଁ ମଧ୍ୟ ଦିଅନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ନାଇଁ ଭିଡ଼ିଓ ଦେଖନ୍ତୁ ଦେଖିଲେ ଜାଣିପାରିବେ ଆଉ କେମିତି ହେଉଛି ଭଜା ହେଇଛି ଅସାଳୁଆ ଜିନିଷ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଇଏ ହେଉଛି ଆମର ଜଙ୍ଗଲ ଜିନିଷ, ଆକୁ ଅସାଳୁଆ କୁହା ହେଉଛି ଆଉ ଏଇଭଳି ହେଉଛି କଟାଯାଏ ଆଉ କାଟି ସାରିଲା ପରେ ଆକୁ ସିଝା ହେବ ଟିକେ ସମୟ। ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଦେଖିଲେ ଜାଣିପାରିବେ ଆଉ ଅସାଳୁଆ କେମିତି ଭଜା ହେଉଛି। କଟା ସରିଗଲା, ଏବେ ଆମେ ସିଝେଇ ଦେବାକୁ ଅସାଳୁଆକୁ ବସେଇ ନେଇଛେ, ସିଝା ବସେଇ ବସେଇ ନେଇଛେ ଆଉ ଲୁଣ ପକାଇକି ସିଝଉଛେ ଆଉ ତାପରେ କିଛି ସମୟ ତାକୁ ଛାଡ଼ିବା ସିଝିବା ପାଇଁ। ଅସାଳୁଆକୁ ସିଝେଇକି ନେଇ ଆସେ ଆଉ ଉପରେ ପିଠଉ କାଟି ଦେଇଛି ଆଉ ଉପରେ ଗରମ ହୋଇଯାଇଛି ତାୱା ଏମିତି ବୁଟି ବୁଟି କରିକି ପକେଇ ନେବା। ଆମେ ଅସାଳୁଆକୁ ଭାଜି ନେବା, ଏମିତି ଟିକେ ତେଲ ବି ଦେଇଦେବା, ରାକ ଟିକେ ଆଉ ଲୁଣ ଟିକେ ଦରକାର, ନହେଲେ ଇଏ ଟିକେ କଷା ଟାଇପ୍ ଲାଗିବ ନା ସେଥିପାଇଁ। ସେଠି ହେଇଗଲାଣି ଆଉ ଗୋଟେପଟ ସାଇଡ୍ ଏପଟ ସାଇଡ୍ କରିଦେବା, ଦୁଇପଟ ସାଇଡ୍ ହେଇ ଆସିଲାଣି ଆଉ ଜଷ୍ଟ ଟିକେ ଲାଲ ଟିକେ ପଡ଼ିଲେ ପର୍ଯ୍ୟନ୍ତ ଆମେ ଭାଜିନେବା, ଯେହେତୁ ଏଇଟା ଟିକେ କଷା ଟାଇପ୍ର ଲାଗିବ ଆ ନାଁ ହେଉଛି ଅସାଡ଼ୁଆ ଆଉ ଯେହେତୁ କଷା ଲାଗିବ ଆମେ କ'ଣ କରିବା ତାକୁ ବେଶୀ ଟିକେ ମସମସା ଟାଇପ୍ର କରିଦେବା ଆଉ ତେଲ ତ କମ୍ ଟିକେ ଆମର ଖିଆ ହେବ ମାନେ ନାନି ଘରେ ସେଥିପାଇଁ ତେଲ ଟିକେ କମ୍ ପକାଇକି ଭଜା ହୁଏ, ସେଥିପାଇଁ ଆମେ ଗ୍ୟାସକୁ ସିମ୍ରେ ଦେଇକି ଭାଜିବା, ବେଶୀ ଜୋରରେ ଦେଇଦେଲେ ପୋଡ଼ିଯିବ ନା। ଅସାଡ଼ୁଆ ଭଜା ହେଇଗଲା, ଆମେ ଏଥିରେ କାଢ଼ିନେବା, ମଝିରେ ମୁଁ ଏବେ ଲାଷ୍ଟକୁ ଦେଇଛି ସେଇଟା ଟିକେ ତା'ର ମଞ୍ଜି ଅସାଡ଼ୁଆର ମଞ୍ଜି ରହିଯାଇଛି, ଆମେ ଗୋଟେ ଜାଗାକୁ କାଢ଼ିନେବା। ଆମର ଏଥିରେ ଅସାଡ଼ୁଆ ଭଜା ହେଇଗଲା, ଏବେ ଲାଲ ଲାଲ ପଡ଼ିକି